ଭିଜିଲାନ୍ ସାଲାରେ ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ର ଜେନେରାଲ୍ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀ ଆଜି ତାଙ୍କର ସମ୍ବଲପୁର ଜିଲ୍ଲାର ବୁର୍ଲା କର୍ପୋରେଟ୍ ଅଫିସ୍ ବାସଭବନ ସମେତ ଅନେକ ସ୍ଥାନରେ ଏକକାଳୀନ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଚଢ଼ାଉ ହୋଇଛି। ଜଣେ ଡିଏସ୍ପିଙ୍କ ସମେତ ଛଅ ଜଣ ଇନ୍ସପେକ୍ଟର, ଦୁଇ ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ତିନିଟି ସ୍ଥାନରେ ଏକକାଳୀନ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଏଯାବତ୍ ସନ୍ତୋଷଙ୍କ ଘରୁ ନଗଦ 6,28,000 ଟଙ୍କା ଜବତ ହୋଇଥିବାର ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷ କୁମାର ଦର୍ଜୀଙ୍କ ଘରେ ଏହି ଚଢ଼ାଉ ଜାରି ରହିଛି। ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ସର୍ଚ୍ଚ ୱାରେଣ୍ଟ ଦ୍ୱାରା ଏହି ଏକକାଳୀନ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଟାଟା ପାୱାର ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ର ଜେନେରାଲ୍ ମ୍ୟାନେଜର ସନ୍ତୋଷ କୁମାର ଦର୍ଜୀଙ୍କ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବୁର୍ଲାରେ ଥିବା ବାସଭବନ ବୁର୍ଲା କର୍ପୋରେଟ୍ ଅଫିସ୍ରେ ଶ୍ରୀ ଦର୍ଜୀଙ୍କ କାର୍ଯ୍ୟାଳୟ, ବରଗଡ଼ ଜିଲ୍ଲା ଅତାବିରାଠାରେ ନିଜ ଗାଁରେ ଏହି ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ବେଳେ ଏପର୍ଯ୍ୟନ୍ତ 6.28 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ସତ ତ ନିଶ୍ଚିତ ଭାବରେ ନୁହେଁ, ଆମେ ମାନେ ମୋର 35 ବର୍ଷ ଚାକିରିରେ ମାନେ ଯାହା ଖାଲି ଗୋଟେ ଘର କରିଛି ମୁଁ, ବିରୋଧୀ ଲୋକ ସେମାନେ ମୋ ନାଁରେ ଏମିତି କହିଛନ୍ତି, କିଛି ଅସୁବିଧା ନାହିଁ, ଯାହା ମାନେ ଅଛି ସେ ତ ଚାଲିଛି। ଗୋଟେ ତ ଆଉ ବରଗଡ଼ ନାହିଁ, ଆଉ କୌଣସି ଆର କିଛି ନାହିଁ।